ଧାର୍ମିକ ପର୍ଯ୍ୟଟନ ସ୍ଥଳରେ ମାଙ୍କଡ଼ଙ୍କର ଉତ୍ପାଦ ବାବଦରେ ଆପଣ ଜାଣିଥିବେ। ଖାଦ୍ୟ ପଦାର୍ଥ ପାଇଁ ମାଙ୍କଡ଼ମାନେ ଲୋକଙ୍କଠାରୁ ଜିନିଷପତ୍ର ଛଡ଼ାଛଡ଼ି କରନ୍ତି, କିନ୍ତୁ ଉତ୍ତରପ୍ରଦେଶ ମଥୁରା ବୃନ୍ଦାବନରୁ ସାମ୍ନାକୁ ଆସିଛି ଏକ ଅଜବ ଭିଡ଼ିଓ, ଯେଉଁଠି ସାପୁଆଠାରୁ ଏକ ମାଙ୍କଡ଼ ସାପ ଛଡ଼ାଇ ନେଇଗଲା। ତାପରେ କ'ଣ ହେଲା ଜାଣିଲେ ଆପଣ ଆହୁରି ଚକିତ ହେବେ। ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ଯାଉଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଗୋଟିଏ ଭୟ ଥାଏ, ତାହା ହେଲା ମାଙ୍କଡ଼ମାନଙ୍କର। ଜାଗା ଜାଗା ଛକି ବସିଥିବା ମାଙ୍କଡ଼, ମନ୍ଦିର ପାଖରେ ଗଳି କନ୍ଦିରେ, ଛାତ ଉପରେ ମାଙ୍କଡ଼ଙ୍କର ଉତ୍ପାଦ ଫଳରେ ସ୍ଥାନୀୟ ଲୋକଙ୍କ ସହ ଶ୍ରଦ୍ଧାଳୁ ବି ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ଖାଦ୍ୟ ଲୋଭରେ ଚଷମା, ପର୍ସ ଓ ବିଭିନ୍ନ ସାମଗ୍ରୀ ଛଡ଼ାଇ ନେବା ତ ସାଧାରଣ କଥା, କିନ୍ତୁ ଏବେ ଆପଣଙ୍କୁ ଆମେ ଯାହା ଦେଖାଇବାକୁ ଯାଉଛୁ ତାକୁ ଦେଖି ଆପଣ ଚମକି ଉଠିବେ। ଆପଣ ବୁଝିପାରିଲେନି, ପୁଣି ଥରେ ଦେଖନ୍ତୁ। ଆଜ୍ଞା ହଁ, ମାଙ୍କଡ଼ ହାତରେ ଅଛି ସାପ। ଯାହା କିଛି ସମୟ ପୂର୍ବରୁ ଥିଲା ସାପୁଆ ହାତରେ, ଭିଡ଼ିଓ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରର, ଯେଉଁଠି ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ମାଗିବାକୁ ଏକ ସାପ ଧରାଳି ସାପ ଖେଳ ଦେଖାଉଥିଲା। ଏହି ସମୟରେ ଛକି ବସିଥିବା ମାଙ୍କଡ଼ ପଛରୁ ଆସିଲା, ଆଉ ଗୋଟିଏ ଝଟକାରେ ସାପକୁ ନେଇ ହୋଇଗଲା ଛୁ। ସାପୁଆ ବି ତା ପଛରେ ଦୌଡ଼ିଲା, କିନ୍ତୁ ସେତେବେଳକୁ ଡେରି ହୋଇସାରିଥିଲା। दर्शनार्थियों को पैसे लेने के लिए उनसे खिलवा रहा था, तभी पीछे से बंदर उतरा और सपेरे के हाथ से सांप झपट के ऊपर ले गया। सपेरा बैठा हुआ था इस चौंतरे पर, तो अचानक बंदर आया ऊपर से उतर के, तो उस सपेरे के सांप को ऊपर लेके चढ़ गया, तो उस बंदर को बंदर ने सांप को मार दिया, उसे खा गया। ये वीडियो 26 अक्टूबर सकाळ 9:00 समयर और मंदिर रो 4 नंबर गेट पाखरे लागीथिबा सीसीटीवी कैमरा रे कैद हला ए दृश्य। ଆଉ ଏବେ ଏହା ହେଉଛି ଖୁବ୍ ଭାଇରାଲ। ଏ ଭିଡ଼ିଓ ଯିଏ ଦେଖିଲା ସେ ଚକିତ ହୋଇଗଲା। ମାଙ୍କଡ଼ ସାପ ଛଡ଼ାଇ ନେଇଯିବା ଆଉ ତାକୁ ମାରି ଖାଇବା ଲୋକେ ବିଶ୍ୱାସ କରିପାରୁନାହାନ୍ତି। ମାଙ୍କଡ଼ଙ୍କର ଆତଙ୍କ ଓ ଆକ୍ରମଣ ଘଟଣାର ଏଠାକାର ଲୋକଙ୍କୁ ପ୍ରତିଦିନ ସାମ୍ନା କରିବାକୁ ପଡ଼ୁଛି, ଏହାକୁ ନେଇ ଲୋକଙ୍କ ଭିତରେ ଖୁବ୍ କ୍ରୋଧ। ଏହି ଘଟଣା ପରେ ଲୋକେ ପ୍ରଶାସନ ବିରୋଧରେ ଖୁବ୍ ନାରାବାଜି କରିଛନ୍ତି। दिन में कभी चले जाइए, बंदरों की वजह से निकलना मुश्किल हो गया है। स्कूल बच्चे जाते हैं, उनको छोड़ने के लिए जाना पड़ता है। महिलाएं जाती हैं, उनको साड़ियां खींच लेते हैं। बंदरों की वजह से आज पूरा जो है समाज जो है परेशान है, पूरी मथुरा की जनता परेशान है। मथुरा वृंदावन रे मांकड़ों का संख्या 50,000 अधिक, मंदिर और जमुना घाट आखपाखरे मांकड़ों का संख्या सबुठारु अधिक। ଏହିଠାରେ ହିଁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରହନ୍ତି ଆଉ ଏମାନଙ୍କର ସହଜ ଶିକାର ପାଲଟନ୍ତି। ଚଷମା, ପର୍ସ ଓ ଜିନିଷପତ୍ର ନ ଛଡ଼ାଇବା ପାଇଁ ଶ୍ରଦ୍ଧାଳୁମାନେ ମାଙ୍କଡ଼ଙ୍କୁ ଖାଇବା ପିଇବା ଜିନିଷ ଦିଅନ୍ତି, ଆଉ ମାଙ୍କଡ଼ଙ୍କର ଏହି ଅଭ୍ୟାସ ଏବେ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।